ଏବେ କିଛି ଦିନ ହେଲା ମର୍ଣ୍ଣିଂରେ ସ୍କୁଲ ହେବା ଯୋଗୁଁ ଘର କାମରେ ମୋତେ ବହୁତ ହି ସାହାଯ୍ୟ ମିଳୁଛି। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବିନା ସାର ଔଷଧରେ ଦେଖନ୍ତୁ କେତେ ସୁନ୍ଦର କଦଳୀ କାନ୍ଦିଟିଏ ହେଇଛି। କେବେଠୁ ତାଙ୍କୁ କହୁଛି କଦଳୀଟିଏ କାଟିବା ପାଇଁ, କିନ୍ତୁ ସମୟର ଏତେ ଅଭାବ ଯେ ଆଜି ସ୍କୁଲରୁ ଶୀଘ୍ର ଆସିଲାକୁ କହିଲି କଦଳୀଟା କାଟିବା ପାଇଁ। କଦଳୀ କାନ୍ଧିଟା ଏତେ ବଡ଼ ଥିଲା କି ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ତାକୁ ଟେକିକି ଆଣିପାରିଲିନି। ତାପରେ କ୍ରିଷ୍ଣା କହିଲା, "ମାମା, ତମେ ଉଠନି, ମୁଁ ଟେକିକି ନେଇକି ଯାଉଛି।" ତା ମନ ଖୁସି ହେବ ବୋଲି ତାକୁ ଟିକେ ଖେଳିବା ପାଇଁ ମଧ୍ୟ ଦେଇଦେଲି। ମାଙ୍କଡ଼ ତ ନିତିଦିନ ଆସୁଛି, କିନ୍ତୁ ଏଟାକୁ ବସ୍ତା ଘୋଡ଼େଇକି ରଖି ଦିଆହେଇଥିଲା ଯୋଗୁରୁ ଏ କଦଳୀ କାନ୍ଧିଟିଏ ଅଛି, ନହେଲେ ସବୁ ମାଙ୍କଡ଼ ପେଟରେ ଯାଆନ୍ତା। କ୍ରିଷ୍ଣା ମଧ୍ୟ ବହୁତ ହି ଚେଷ୍ଟା କଲା, କିନ୍ତୁ ପାରିଲାନି। ଭଲ ଭାବରେ ତ ଜାଣିଛି, ଯୋଉଠି ମୁଁ ପାରୁନି ସିଏ କ'ଣ ପାରିବ? ଟିକେ ଖେଳିକି ତା ମନ ବୁଝିଯିବ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନିଜ ବାଡ଼ିରେ ହେଉଥିବା ଅଳ୍ପ ପନିପରିବା ମଧ୍ୟ ଆମକୁ କେତେ ଖୁସି ଲାଗେ। ଆମେ ବି ଏଇସବୁ ଜିନିଷ ବହୁତ ହି ମିସ୍ କରୁଥିଲୁ ଯେତେବେଳେ ଆମେ ବାହାରେ ଥିଲୁ। ଏବେ ଗାଁକୁ ଆସିଲାକୁ ଏସବୁ ଜିନିଷ ଆମକୁ ବହୁତ ହି ଆନନ୍ଦଦାୟକ ଦିଏ। ଗାଁରେ ଏଇ ଅଳ୍ପ ଅଳ୍ପ ଖୁସିକୁ ଆପଣମାନଙ୍କୁ କେତେ ଭଲ ଲାଗେ, ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। କ୍ରିଷ୍ଣାର ଚେଷ୍ଟା ବିଫଳ ହେଲା। ଏବେ ଆସିଲା ଗୋପାଳ। ସିଏ ବାଉଁଶ ଆଉ ଗୋଟେ ପେପର ନେଇକି ଆଇଛି କଦଳୀ କାନ୍ଧି ଟେକି ନେଇଯିବା ପାଇଁ। ଯେମିତି ଦେଖିଲା କଦଳୀ କାନ୍ଧିଟା ଏତେ ବଡ଼, ମନା କରିଦେଲା ମୁଁ ନେଇ ଯାଇପାରିବିନି ବୋଲି। ଆମେ ତ ଜାଣିଛୁ ସେମାନେ କ'ଣ ନେଇପାରିବେ, କିନ୍ତୁ ସେମାନଙ୍କର ଯେ ଏଇ ଅଳ୍ପ ଖୁସି ଆମକୁ ଦେଖିଲେ ବହୁତ ହି ଆନନ୍ଦ ଲାଗେ।